ସାହିତ୍ୟ ସମାଜର କଥା କୁହେ, ପୁଣି ଜୀବନକୁ ଦିଗ୍ଦର୍ଶନ ଦିଏ। ସାହିତ୍ୟର ବଳିଷ୍ଠ ବିଭାଗ ହେଉଛି ଗଳ୍ପ। ଦିନେ ଆଇମା ଠାରୁ ଯାହାକୁ ଶୁଣିବା ଆମେ ଆରମ୍ଭ କରିଥିଲୁ, ସେହି ଗପ ଜୀବନର ଖଟାମିଠା ଅନୁଭୂତିକୁ ନେଇ ଗାଳ୍ପିକ ଲେଖେ। ସେହି ଗପକୁ ପାଠକଙ୍କ ପାଖରେ ପହଞ୍ଚାଇବା ପାଇଁ ସୋନପୁରର ଜନ୍ମ ପାଇଛି ଗଦ୍ୟାଂଶ। ମଦନାପୁର ବେଳାଭୂମି ନିକଟ ଝାଉ ବନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ଗାଳ୍ପିକ ଲେଖକ ଓ ପାଠକଙ୍କୁ ନେଇ ଆୟୋଜିତ ହୋଇଥିଲା ଗଦ୍ୟାଂଶ ଉତ୍ସବ। ଗଦ୍ୟାଂଶ ଯୁବ ସ୍ୱରକୁ ରସାୟନିତ କରିବା ପାଇଁ ଗୋଟେ ନୂଆ ପ୍ରଚେଷ୍ଟା ଯାହାକି କ୍ଷୀରୋଦ ବିଶ୍ୱାଳ କରିଛନ୍ତି। ଏଥିରେ ଆମ ସମକାଳର ବରିଷ୍ଠ ଏବଂ କନିଷ୍ଠମାନଙ୍କର ଗପ ଇତ୍ୟାଦି ପ୍ରକାଶିତ ହେଉଛି। ଏଇଟା ଗୋଟେ ଭଲ ପ୍ରଚେଷ୍ଟା ଏବଂ ଆଶା କରୁଛି ଯେ କ୍ଷୀରୋଦ ଇଏ ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଆ ସାହିତ୍ୟର ବିଶେଷ କରି ଯୁବ ସାହିତ୍ୟର ଗୋଟେ ଦିଗ ବାରିଣୀ ହୋଇକରି ଇଏ ପତ୍ରିକା ରହିବ। ସାହିତ୍ୟର ପାଠକ ସବୁ ସମୟରେ କମ୍ ଥିଲେ, କେବଳ ସାରଳା ଦାସଙ୍କ ସମୟରେ ବା ଜଗନ୍ନାଥ ଦାସଙ୍କର ଭାଗବତ ଟୁଙ୍ଗି ଯୋଗୁଁ ବୋଧହୁଏ କିଛି ବେଶୀ ଲୋକ ଆକୃଷ୍ଟ ହେଉଥିଲେ, କାରଣ ଜୀବନ ସହିତ ସମ୍ପର୍କ ଥିଲା। ଯେବେଠାରୁ ସାହିତ୍ୟ ବ୍ୟକ୍ତିକୁ ଆଶ୍ରୟ କଲା, ବ୍ୟକ୍ତିଗତ ଦୁଃଖ ଯନ୍ତ୍ରଣା ମାନେ ଆଶ୍ରୟ କଲା, ସେବେଠାରୁ ସାହିତ୍ୟର ଟିକିଏ ଲୋକପ୍ରିୟତା କମିଗଲା। କିନ୍ତୁ ମୁଁ ଆଶା କରୁଛି ଯେ ଏଇ 10-15 ବର୍ଷ ଭିତରେ ଓଡ଼ିଆ ସାହିତ୍ୟର ଯଥେଷ୍ଟ ବିକାଶ ଘଟିଛି, ପ୍ରକାଶର ଶିଳ୍ପର ବିକାଶ ଘଟିଛି, ଯଥେଷ୍ଟ ଓଡ଼ିଆ ବହି ଛପା ହେଉଛି ଏବଂ ଯଥେଷ୍ଟ ଓଡ଼ିଆ ଲେଖକ ବାହାରୁଛନ୍ତି। ଏହି ଉତ୍ସବରେ ଅତିଥି ଭାବରେ ଗାଳ୍ପିକ ଅଜୟ ସ୍ୱାଇଁ, ଅମରେଶ ବିଶ୍ୱାଳ, ମୁକୁନ୍ଦ ଶତପଥୀ, ତପନ ମହାପାତ୍ର, ବିକାଶ କୁମାର ଶତପଥୀ ଯୋଗଦେଇ ଗଦ୍ୟାଂଶ ପତ୍ରିକା ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ଗାଳ୍ପିକ କ୍ଷୀରଦ ବିହାରୀ ବିଶ୍ୱାଳ ଓ ସ୍ନେହଲତା ଦାସ ଲେଙ୍କାଙ୍କ ଗଳ୍ପ ବହି ଉନ୍ମୋଚନ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଗାଳ୍ପିକ ଦିଲ୍ଲୀପ ବେହେରା ମଞ୍ଚରେ ସଭାପତିତ୍ୱ କରିଥିବା ବେଳେ ଓଡ଼ିଶାର ଅନେକ ଯୁବ ଗାଳ୍ପିକ ଗପ ପଢ଼ି ଶୁଣାଇଥିଲେ। ସେହିପରି ଅନେକ ଯୁବ ଗାଳ୍ପିକ ମଞ୍ଚରେ ଗଦ୍ୟାଂଶ ଯୁବ ପ୍ରତିଭା ସମ୍ମାନ 2023 ଓ ଗଦ୍ୟାଂଶ ସ୍ୱତନ୍ତ୍ର ପ୍ରତିଭା ସମ୍ମାନ 2023 ପୁରସ୍କୃତ ହୋଇଥିଲେ। ଗଦ୍ୟାଂଶ ଜୁଲାଇ 2021 ପ୍ରକାଶ ପାଇଥିଲା ପ୍ରଥମ କରି। ଗପକୁ ନେଇକି କିଛି ଗୋଟେ କରିବା, ଗପ ଏବଂ ନାଟକ ସାହିତ୍ୟର ଗଦ୍ୟ ବିଭାଗକୁ ନେଇ କିଛି ଗୋଟେ ନୂଆ ପ୍ରୟାସ କରିବାର ଚେଷ୍ଟାରେ ଆମେ ଏଇଟା ଆରମ୍ଭ କରିଥିଲୁ ଏବଂ ଏସ ପର୍ଯ୍ୟନ୍ତ ଚାଲିଛି, ସେଇ ପ୍ରୟାସରେ ଚାଲିଛି। ତ ଗୋଟେ ଚେଷ୍ଟା କରିଥିଲୁ ଯେ ଗପକୁ ଭଲ ପାଉଥିବା ଲୋକମାନଙ୍କୁ ନେଇ ଗୋଟେ ଛୋଟ କାର୍ଯ୍ୟକ୍ରମଟେ ସମୁଦ୍ର ପାଖରେ, ଆମର ଘର ପାଖରେ ସମୁଦ୍ର ପାଖରେ କରିବା ପାଇଁ। ତ ଆଜି ସେ କାର୍ଯ୍ୟକ୍ରମ ଚାଲିଛି। ନଥିଲା ଯେ ମୁଁ ଏତେ ପ୍ରଶଂସା ପାଇପାରିବି ବୋଲି ମୋର ଆଶା ନଥିଲା, କିନ୍ତୁ 4-5 ଇସ୍ୟୁ ଆସିଲା ପରେ, ଯେହେତୁ ଛୋଟ ପତ୍ରିକାଟେ, ମୂଲ୍ୟ ମଧ୍ୟ କମ୍ ରହୁଛି, ମାତ୍ର 5 ଟଙ୍କା, ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାରର ଜିନିଷ ଦେବା ପାଇଁ ଚେଷ୍ଟା କରୁଛୁ। ଗପ ସହିତ ଗାଳ୍ପିକମାନଙ୍କର ସାକ୍ଷାତକାର ରହୁଛି, ନାଟକ ବାବଦରେ ଲେଖା ରହୁଛି, ପାଠକ ବାବଦରେ ଲେଖା ରହୁଛି, ଆଉ ତ ସେଥିପାଇଁ ଲାଗୁଛି ଯେ ପାଠକ ପସନ୍ଦ କରୁଛନ୍ତି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।